ଲୋକ ତୁମ ପଛରେ ପାଗଳ ପରି ପଡ଼ିବେ। ଏଥିପାଇଁ ଗୋଟେ ଡାର୍କ ସାଇକୋଲୋଜିକାଲ ଟ୍ରିକ୍ ଅଛି, ଯେଉଁଥିରେ କି ଲୋକ ତୁମ ବିଷୟରେ ନନଷ୍ଟପ୍ ଭାବିବେ, ତୁମ ବିଷୟରେ ଚିନ୍ତା କରିବେ, ଦରକାର ପଡ଼ିଲେ ତୁମ ପଛରେ ପଡ଼ିବେ। ଦେଖ, ଏସବୁ କଣ୍ଟ୍ରୋଲ, ମିଷ୍ଟ୍ରି ଆଉ ମାଇଣ୍ଡ ପାୱାରର ଖେଳ। ଦେଖ, ଲୋକ ତୁମକୁ ନୁହଁ, ତୁମ ଆଇଡିଆକୁ ଭଲ ପାଆନ୍ତି। ଦେଖ, ମୁଁ ବତଉଛି ତମକୁ ଏଇ ଆଇଡିଆକୁ କଣ୍ଟ୍ରୋଲ କରିବାର ସିକ୍ରେଟ। ପ୍ରଥମେ ତାଙ୍କୁ ପ୍ରେଜେନ୍ସ ଫିଲ୍ କରାଅ, ଟିକେ ଇଣ୍ଟ୍ରିଗ୍ ବନ, ଟିକେ ମିଷ୍ଟେରିୟସ୍ ବନ। ବାସ୍, ଏତିକି ଦେଖାଅ ଯେମିତି ସାମ୍ନା ବାଲା ପାଗଳ ହୋଇଯିବେ। ତାପରେ ଗାୟବ ହେଇଯାଅ, କମ୍ ଆଭେଲେବଲ ରୁହ। ତାପରେ ତାଙ୍କ ମନରେ କ୍ରିଏଟ୍ ହବ ଡିଫରେଣ୍ଟ ଡିଫରେଣ୍ଟ ଥଟ୍ ଆଉ କୋଶ୍ଚିନ୍। ପିଲାଟା ଏତେ ମିଶୁଥିଲା, ସଡନଲି କୁଆଡ଼େ ଗାୟବ ହେଇଗଲା? ଯେତେ ସେ ତମକୁ କମ୍ ଦେଖିବ, ତାଙ୍କ ଇମାଜିନେସନରେ ସେ ସେତେ ତମକୁ ଆଇଡିଆଲାଇଜ କରିବ, ସେତେ ଅଧିକ ତୁମକୁ ଚାହିଁବ, ତୁମ ପଛରେ ପଡ଼ିବ। ଯଦି ସବୁବେଳେ ତୁମେ ତାଙ୍କ ପାଇଁ ଆଭେଲେବଲ ରହିବ, ତୁମେ ତାଙ୍କ ପାଇଁ ଗୋଟିଏ ବୋରିଂର ପାତ୍ର ହେଇଯିବ। ଦେଖ, ଯଦି କୌଣସି ଜିନିଷ ପ୍ରେଡିକ୍ଟେବୁଲ ହେଇଯାଏ, ତାହେଲେ ଆଟ୍ରାକ୍ସନ ମରିଯାଏ। ଯଦି କାହା ଦିମାଗ ସହ ଖେଳିବାର ଅଛି, ତାଙ୍କ ଇମୋସନକୁ ମାନୁପୁଲେଟ୍ କରିବାର ଅଛି, ତାଙ୍କୁ ଅବସେସ୍ଡ ବନେଇବାର ଅଛି, ତ ନିଜର 100% ଦିଅନି। ବାସ୍, ଏତିକି ଦିଅ ଯେମିତି ସେ ତମ ପଛରେ ପଡ଼ିବେ।